আজি ହେଉଛି 6 ନଭେମ୍ବର। ଚାଲ ଜାଣିବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ନମ୍ବର 1, ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ। ନଭେମ୍ବର 10 ଯାଏ ସମସ୍ତ ସ୍କୁଲ ଛୁଟି ରହିବ। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବିପଜ୍ଜନକ ସ୍ତରରେ ପହଞ୍ଚିଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଆତିଶି କହିଛନ୍ତି ଯେ ନଭେମ୍ବର 10 ପର୍ଯ୍ୟନ୍ତ ସରକାର ପ୍ରାଥମିକ ବିଦ୍ୟାଳୟ ବନ୍ଦ କରାଯିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ମଧ୍ୟରେ ବିଦ୍ୟାଳୟଗୁଡ଼ିକୁ 6ରୁ 12 ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ କରିବାର ଅପସନ୍ ଦେଇଛନ୍ତି। ଶିକ୍ଷାମନ୍ତ୍ରୀ ଆତିଶି କହିଛନ୍ତି ଯେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଉଚ୍ଚ ସ୍ତରରେ ପହଞ୍ଚିଛି। ବିଶେଷ କରି ଏହା ପିଲାମାନଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇପାରେ ବୋଲି ଶିକ୍ଷାମନ୍ତ୍ରୀ ପ୍ରମାଣିତ କରିଛନ୍ତି। ଏହି କାରଣରୁ ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି 10 ନଭେମ୍ବର 2023 ସୁଦ୍ଧା ଦିଲ୍ଲୀର ସମସ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଖବର ନମ୍ବର 2, 3 ଦିନ ପରେ ରାଜ୍ୟକୁ ପ୍ରବେଶ କରିବ ଥଣ୍ଡା ପବନ। ଏହା ପ୍ରଭାବରେ ରାତିରେ ତାପମାତ୍ରା କମିବ। ସ୍ୱାଭାବିକ ଠାରୁ 7ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ହ୍ରାସ ପାଇବ। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଜାରି ରହିବ ହାଲୁକା ବର୍ଷା। ଆଜି ମଧ୍ୟ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ ଏବଂ ଢେଙ୍କାନାଳରେ ହାଲୁକା ମାଧ୍ୟମ ଧରଣରେ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ କୋରାପୁଟର ବନ୍ଧୁ ଗାଁରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ବନ୍ଧୁ ଗାଁରେ 98 ମିଲିମିଟରରେ ବର୍ଷା ହେବାର ରେକର୍ଡ କରାଯାଇଛି।